ଦେଖନ୍ତୁ ଅର୍ଗସ ଆଜି ଏକ ଚମତ୍କାର କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛି, ଯେଉଁ କାର୍ଯ୍ୟକ୍ରମ ମନୋରଞ୍ଜନ ଧର୍ମୀ କେବଳ ହୋଇନାହିଁ, କୃଷକମାନେ ଯେଉଁମାନେ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ, ଯେଉଁମାନେ ଭାରତର ଅର୍ଥନୀତିର ମେରୁଦଣ୍ଡ, ସେଇମାନଙ୍କର ବିକାଶ କରିବା ପାଇଁ କୃଷି ମନ୍ତ୍ରୀଙ୍କୁ ଆଣିକରି ଯେଉଁ ପ୍ରକାର ଭାବରେ ଅନେକ କେନ୍ଦ୍ର ସରକାରଙ୍କର ଯୋଜନା କେମିତି କୃଷକମାନଙ୍କ ପାଖରେ ତଳେ ପହଞ୍ଚି ପାରିବ, କୃଷକମାନଙ୍କର ଉନ୍ନତି ହୋଇପାରିବ, କୃଷକମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ, ସେ ଦୃଷ୍ଟିରେ ଯେଉଁ କାର୍ଯ୍ୟକ୍ରମ ହୋଇଛି ଅତ୍ୟନ୍ତ ଚମତ୍କାର କାର୍ଯ୍ୟକ୍ରମ, ଏହାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏହି ପ୍ରକାର କାର୍ଯ୍ୟକ୍ରମ ଅର୍ଗସ ଜାରି ରଖୁ ଏବଂ କମ୍ସେ କମ୍ ଦେଶର ଉନ୍ନତିରେ, କୃଷକମାନଙ୍କର ଉନ୍ନତିରେ ନିଶ୍ଚିତ ଭାବରେ ସହଭାଗୀ ହେବ।